ଶ୍ରେଣୀ ଷଷ୍ଠ ବିଷୟ ଭୂଗୋଳ। ପ୍ରସଙ୍ଗ ମାନଚିତ୍ର ଅଧ୍ୟୟନ। ପିଲାମାନେ, ଆଜି ଆମେ ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟର ସଂକେତ ବିଷୟରେ ଜାଣିବା। ମାନଚିତ୍ରରେ ବିଭିନ୍ନ ବସ୍ତୁ ଓ ସ୍ଥାନର ଆକୃତି ଓ ଆକାର ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ଏଗୁଡ଼ିକୁ ଅକ୍ଷର, ଛାୟାଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ମାନଚିତ୍ରରେ ଦର୍ଶାଯାଇଥାଏ। ଆନ୍ତର୍ଜାତିକ ରାଜିନାମା ଅନୁସାରେ ପ୍ରତ୍ୟେକ ମାନଚିତ୍ରରେ ପ୍ରତ୍ୟେକ ବିଷୟ ପାଇଁ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରାଯାଏ। ଏଗୁଡ଼ିକୁ ପ୍ରଚଳିତ ସଂକେତ କୁହାଯାଏ। ଆଉ ମଧ୍ୟ କେତେକ ଆନ୍ତର୍ଜାତିକ ରଙ୍ଗର ବ୍ୟବହାର କରାଯାଇଥାଏ, ଯଥା ନୀଳ ରଙ୍ଗ ଜଳରାଶି, ଗାଢ଼ ନୀଳ ରଙ୍ଗ ଗଭୀର ଜଳରାଶି, ହାଲୁକା ନୀଳ ରଙ୍ଗ ଅଗଭୀର ଜଳରାଶି, ସବୁଜ ରଙ୍ଗ ସମତଳ ଭୂମି, ଗାଢ଼ ବାଦାମୀ ରଙ୍ଗ ଉଚ୍ଚ ପର୍ବତ ଭୂମି, ହାଲୁକା ବାଦାମୀ ରଙ୍ଗ ପାହାଡ଼। ଆଉ ଏକ ମାନଚିତ୍ରର ଆଉ ଏକ ବିଶେଷ ଉପାଦାନ ହେଲା ରେଖାଚିତ୍ର। ରେଖାଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କାଯାଏ ତାହାକୁ ରେଖାଚିତ୍ର କୁହାଯାଏ। ଏଥିରେ ମାନ ବ୍ୟବହୃତ ହୋଇନଥାଏ।